ହୁଏତ ମୋର ଏ କଥାଟା କିଛି ସ୍ୱାମୀମାନଙ୍କ ଦେହରେ ଲାଗିଯାଇପାରେ, ଦୟାକରି କଥାଟାକୁ ଦେହକୁ ନେବେନି। ଗୋଟିଏ ସ୍ୱାମୀର ଦୁଇଟି ରୂପ ଥାଏ, ରାମଚନ୍ଦ୍ର ରୂପ ଆଉ ରାବଣ ରୂପ। ରାମଚନ୍ଦ୍ର ରୂପ କେତେବେଳେ ନିଅନ୍ତି କହିଲ? ଯେତେବେଳେ ଗୋଟେ ସ୍ୱାମୀର ଘର ଲୋକ ତା ସ୍ତ୍ରୀକୁ ଖରାପ କରି କହୁଥିବା ସହିତ ତା ବାପ ଘରକୁ ବି ନେଇ ଖରାପ କରି କୁହନ୍ତି, ସେତେବେଳେ ସ୍ୱାମୀ ପୁରା ରାମଚନ୍ଦ୍ର, ମୁଁ କିଛି କହିବେନି, ଚୁପଚାପ ସହିଯିବେ। ଆଉ ଯେତେବେଳେ ସ୍ତ୍ରୀଟା ବରଦାସ୍ତ ବାହାରେ ହେଇଯିବ, ଯଦି କିଛି ତାଙ୍କ ଘର ଲୋକଙ୍କୁ ଓଲଟେଇକି ପଦେ କହିଥିଲେ ନା, ତ ସ୍ୱାମୀଟି ସାଙ୍ଗେ ସାଙ୍ଗେ ରାବଣ ରୂପ ନେଇଯାଆନ୍ତି। ତୋର ଏତେ ସାହସ, ମୋ ଘର ଲୋକଙ୍କୁ ତୁ ଏମିତି କହିବୁ? ତ ମୁଁ ତ ଭାରି ବଢ଼ିଗଲାଣି। କ'ଣ ସତ କହିଲି ନା? ଭଉଣୀମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ, ତମ ସ୍ୱାମୀ ରାମଚନ୍ଦ୍ର ନା ରାବଣ? ନା ରାମ ରାବଣ ଦିଟାଙ୍କ ମିଶିକି?